ରାସ୍ତା ନିର୍ମାଣ ନ ସରୁଣୁ ଫଳକ ଉଦ୍ଘାଟନ କରିବାକୁ ଯାଇ ହଟହଟ ହେଲେ ବିଜେଡି ବିଧାୟକ। ନୟାଗଡ଼ ଜିଲ୍ଲା ଦଶପଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଅଧପନ୍ତରିଆ ରାସ୍ତାକୁ ଉଦ୍ଘାଟନ କରିବାକୁ ଯାଇଥିଲେ ଆଉ ସେତେବେଳେ ସ୍ଥାନୀୟ ଲୋକେ ଏନେଇ ଜୋରଦାର ବିରୋଧ କରିଥିଲେ। ବିଧାୟକଙ୍କ ସମେତ ଗାଁକୁ ଯାଇଥିବା ଅନ୍ୟ ନେତାମାନଙ୍କୁ ଗାଁ ଲୋକେ ପ୍ରାୟ ଦେଢ଼ ଘଣ୍ଟା ଧରି ଅଟକ ରଖିବା ସହ ନିର୍ମାଣ ନ ସରୁଣୁ କିଭଳି ଫଳକ ଉଦ୍ଘାଟନ ହେବ ବୋଲି ପ୍ରଶ୍ନ ଉଠାଇଥିଲେ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବଡ଼ମୂଳଠାରୁ ଶିଖରଗୋଛା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କର ଉଦ୍ଘାଟନ କାର୍ଯ୍ୟକୁ ନେଇ ବିଧାୟକ ଓ ସ୍ଥାନୀୟ ବିଜେଡି ନେତାଙ୍କୁ ଏଭଳି ହଟହଟ ହେବାକୁ ପଡ଼ିଥିବା ବେଳେ ଏନେଇ ରାସ୍ତା ଅବରୋଧ କରି ବସିଥିଲେ ଶତାଧିକ ଲୋକେ। ଲୋକଙ୍କ ଆକ୍ରୋଶର ଶିକାର ହୋଇ ଦୁଇ ମାସ ଭିତରେ ଅସମ୍ପୂର୍ଣ୍ଣ ରାସ୍ତାକୁ ସମ୍ପୂର୍ଣ୍ଣ କରିବାକୁ ବିଧାୟକ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧରୁ ହଟିଥିଲେ ଅଞ୍ଚଳବାସୀ। ରାସ୍ତା ଇଲେକ୍ଟ୍ରିକ କାମଟି କରି ସେ ବି ପୂର୍ଣ୍ଣାଙ୍ଗ ହେଇପାରୁନି, ଅଧା ବିଦ୍ୟା ରଖି ସାନ୍ତ୍ୱନା ଦେଉଛନ୍ତି, ଆଜି ହବ କାଲି ହବ ଏମିତି ଆମେ ଅନ୍ଧ ଚକୁ ଦେଖିଲା ଭଳିଆ ଅପେକ୍ଷା କରି ରହିଛୁ, ସେ ବି ପୂର୍ଣ୍ଣାଙ୍ଗ ତେଣୁ ଏଇ ପ୍ରକାର ବହୁତ ପ୍ରଲୋଭନ ଦେଖେଇ ଖାଲି ହଁ କରିବା କରିବା କରି ସାନ୍ତ୍ୱନା ଦେଇକି ପଳେଇ ଯାଉଛନ୍ତି, କିନ୍ତୁ ମୂଲ୍ୟହୀନ କାମ ହେଉଛି।